ବିଜେଡ଼ି କଥା ଆମେ ଯେତିକି କହି ନାଇଁ ପାରୁ ଆଜି ପାଞ୍ଚ ଜୋଶୀ ଆଜ୍ଞା ସବୁ କହିଦେଇଛ। ମୁଇଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ କହୁଛେ। ଏତିକି ତ ମୁଇଁ ମାନେ ଆମେ ନିଜେ ଭୁଲି ଗଲୁ ନା, ଯେତିକି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କଲେ ନ ଆମେ ବି ସବୁ ଜାଗାରେ ଏତିକି କାର୍ଯ୍ୟକ୍ରମ କହି ନାଇଁ ପାରବା ଯେତିକି ପାଞ୍ଚ ଜୋଶୀ ଆଜ୍ଞା କହିଲେ। ଆଉ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଆଉ ସେ ଦୁଇ ତିନିଟା ଯେନ୍ କହିଲେ ଯେନ୍ଟା ଆମର ଭୁଲ ଅସୁବିଧା ଅଛେ, ମୁଇଁ ଏଇଟା କହିଦେବା ଲାଗି ଚାହୁଁଛେ। ଆଗକେ ଯେତେ ସ୍କୁଲର ରୂପାନ୍ତରୀକରଣ ହେଇଛେ, ଆଗକେ ଟିଚର ରିକ୍ରୁଟମେଣ୍ଟ ହେବା, ଆଉ ବହୁତ ରିକ୍ରୁଟମେଣ୍ଟ ଭିତରେ କରା ବି ହେଇଛେ। ବିଗତ ବର୍ଷେ ଭିତରେ ବହୁତ ରିକ୍ରୁଟମେଣ୍ଟ କରାହେଇଛେ ଏବଂ ଆଗକେ ଯେନ୍ଟା ବାକି ଅଛେ ରିକ୍ରୁଟମେଣ୍ଟ କରାହେଇକି ସବୁ ସ୍କୁଲରେ ଟିଚର ଦିଆହେଇଯିବା ଏଛେନକା। ଆଉ ଏଇ ବର୍ଷ ପରେ ଆମେ ଆଗରୁ ତିନିଟା ମେଡ଼ିକାଲ କଲେଜ ଥିଲା, ଏଛେନ ଆଠଟା ମେଡ଼ିକାଲ କଲେଜ ହେଲାନ। ଆମେ ଏଛେନ କେତେ ଚଉଦଟା କିନ୍ତୁ ଆଠଟା ଚାଲୁ ହଁ ଚଉଦଟା। ତ ଆମର ଏଛେନକା ଆଗକେ ଆମେ ଡକ୍ଟର ସରପ୍ଲସ ଷ୍ଟେଟ ହେବା ଲାଗି ଯାଉଛୁ। ଆଗକେ ଆଉ ଯେନ୍ ଆମର PHC CHC ହେଲ୍ଥ ସେଣ୍ଟରରେ ଯେନ୍ ଡକ୍ଟର ଅଭାବ ରହୁଥିଲା, ଆଗକେ ଡକ୍ଟର ଅଭାବ ନାଇଁ ରହ। ଆଉ ସବୁଠୁ ବଡ଼ କଥା ଯେନ୍ଟା କହିଲେ ଆମର ଯେନ୍ଟା ସମ୍ବଲପୁରର ଅସ୍ମିତା, ଆମର ଗୌରବ ଚନ୍ଦ୍ରଶେଖର, ଆମର ସ୍ୱର୍ଗତ ଚନ୍ଦ୍ରଶେଖର ବେହେରାଙ୍କ କଥା ଯେନ୍ କହିଲେ, ନିଶ୍ଚିନ୍ତ ଭାବରେ ଆମେ ଏଇଟା ବବିଭାଇ ପ୍ରଣପ୍ରକାଶ ଦାସ ଅଛନ୍ତି, ସେ ବି ମୋତେ କହିଲେ ନ ଆମେ ନିଶ୍ଚନ୍ତ ଆଗକେ ତାଙ୍କର ସ୍ମୃତି ରକ୍ଷା ଲାଗି ଯାହା ବି ତାଙ୍କ ସମ୍ମାନ ଲାଗି ଯାହା ବି ଦରକାର ଆମେ କର୍ମୁ। ଆଉ ଖାଲି ତାଙ୍କ କଥା ନୁହଁ, ଆଉ ଯେତେ ଜଣ ଅଛନ୍ତି ଆମର ସମ୍ବଲପୁର ବୀର ସୁରେନ୍ଦ୍ର ସାହିଠୁ ଆଜି କହିବା କଥା ନୁହେଁ, ଏତେ ବର୍ଷ କେହି ଆମର ବୀର ସୁରେନ୍ଦ୍ର ସାହିଙ୍କୁ ଇଏ ନାଇଁ କରୁଥିଲେ, ଏଛେନକା ତାଙ୍କର ଲାଗି 10 କୋଟି ଟଙ୍କା ଆମେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଦେଇଛନ୍ତି ତାଙ୍କର ସେଟାକେ ଗୋଟେ ଟୁରିଜମ ଇଏ ପାଇକି, ଆଉ ଗୋଟେ ତାଙ୍କୁ ସମ୍ମାନ ଦେବା ଲାଗି ସେ ହିସାବରେ ଆମ ଆଉ ଗୋଟେ ବରପୁତ୍ର ଆମର ଭୀମ ଭୋଇ ତାଙ୍କର ସ୍ମୃତି ପୀଠକେ ତାଙ୍କର ଇଏକେ ସନ୍ତକବି ଭୀମ ଭୋଇଙ୍କ ସ୍ମୃତି ପୀଠ ଲାଗି ବି ଏବଂ ତାଙ୍କର ଜନ୍ମସ୍ଥାନ ଲାଗି 10 କୋଟି ଉପରେ ପଇସା ଦିଆହେଇଛି। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେତେ ବରପୁତ୍ର ଆଉ ବିଶେଷ ଭାବରେ ଆମ ସମ୍ବଲପୁର ଯେତେ ବରପୁତ୍ର ତାଙ୍କୁ କେନ୍ତା ଆଗକେ ସମ୍ମାନ ମିଳିବା, ଆମେ ସେ ଦିଗରେ ଆମେ ସବୁ ଯତ୍ନବାନ ଅଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।